ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କରୋନା ପୁରା ବିଶ୍ୱକୁ ହିଁ ଚେଞ୍ଜ କରିସାରିଲାଣି। ଏକ୍ଜାକ୍ଟଲି ସେଭଳିଆ ସିଚୁଏସନ୍ ହେଇଛି ଆମେରିକା ଆଉ ଚୀନ ଭିତରେ, ଚାଇନା ଭିତରେ। କଥା କ'ଣ ନା, ପୁରା ବିଶ୍ୱରେ ଯେଉଁ ଲିଡର୍ ଥିଲା ଆମେରିକା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖରୁ ସମସ୍ତଙ୍କୁ ଜଣା ଅଛି। ବଟ୍ ଆମେରିକା ଆଉ କରୋନା ପରେ ଆମେ କେବେ ବି କହିପାରିବାନି କି ଇଏ ଏବେ ଲିଡର୍ ଅଛି କିମ୍ବା ଇଏ ଟପ୍ ଲିଷ୍ଟ ଅଛି, କାରଣ ଚାଇନା ହିଁ ତାକୁ ସବୁଥିରେ ସରପ୍ରାଇଜ୍ କରିଦେଲାଣି। ଓନ୍ଲି ଠିକ୍ ଅଛି, GDPରେ ମେ ବି ଚାଇନା ଏବେ ଆଗେ ଅଛି, ବଟ୍ ବର୍ଷେ ଭିତରେ ଯଦି ଆମେରିକା କରୋନାକୁ କଣ୍ଟ୍ରୋଲରେ କରି ନ ପାରିବ, ଚାଇନା ବି ସେ ଜିନିଷକୁ ସରପ୍ରାଇଜ୍ କରିଦେବ କିମ୍ବା କ୍ରସ୍ କରିଦେବ ଆମେରିକାକୁ। କଥା ଉଠୁଛି ଯେଉଁ ଚାଇନାରେ ଆକ୍ଚୁଆଲି ୱାହାନ୍ ସହର ଥିଲା, ସେଇଠି ଯେଉଁ ଆଉଟବ୍ରେକ୍ ହେଇଥିଲା କରୋନାର, ତ ତାପରେ ପରେ ଡୋନାଲ୍ଡ ଟ୍ରମ୍ପ ସବୁ ମିଟିଂରେ କିମ୍ବା ସବୁ ଜାଗାରେ ଇଏ କହିବାକୁ ଚେଷ୍ଟା କରୁଥିଲେ କି ଏଇଟା ୱାହାନ୍ ଭାଇରସ୍ କିମ୍ବା ଚାଇନା ଭାଇରସ୍, ବଟ୍ ସେଇ ଜିନିଷକୁ ଚାଇନା ଷ୍ଟ୍ରଙ୍ଗଲି ଅପୋଜ୍ କଲା, କାରଣ ସିଏ ଚାହୁଁନଥିଲା, ଚାଇନା ଚାହୁଁନଥିଲା କି ୱାହାନ୍ ଭାଇରସ୍ କିମ୍ବା ଚାଇନା ଭାଇରସ୍ କହିକି ଆମେରିକା ତାକୁ ଡାଉନ୍ କରିଦେଉ କିମ୍ବା ତଳକୁ କରିଦେଉ, ଯାହାଫଳରେ କି ପୁରା ବିଶ୍ୱ ଚାଇନାକୁ ଭାବିବ ସମଥିଙ୍ଗ ଡିଫରେଣ୍ଟ, ମାନେ ଲୋୟର ଲେବଲ୍ରେ ଭାବିବ। କାରଣ ସବୁ ଦେଶରେ ଗୋଟେ ଗୋଟେ ଟୁରିଜିମ୍ ସେକ୍ଟର ଯେଉଁ ଥାଏ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତାମାନେ ଟୁରିଷ୍ଟ କେତେ ଆସୁଛନ୍ତି। ଯଦି ଆମେରିକା ଚେଷ୍ଟା କରିବ ଚାଇନାର ଟୁରିଜିମ୍ ସେକ୍ଟରକୁ କିମ୍ବା ଯେଉଁ ଟୁରିଷ୍ଟ ଆସୁଛନ୍ତି ସେଇ ସେକ୍ଟରକୁ ପୁରା କମ୍ କରିଦେବ, କାରଣ ଯଦି ଆମେରିକା ବାରମ୍ବାର କହିବ କି ୱାହାନ୍ ଭାଇରସ୍ କିମ୍ବା ଚାଇନା ଭାଇରସ୍, ତ ଚାଇନାକୁ ଲୋକ ଯିବା କମ୍ କରିଦେବେ ଯେଉଁ ତୁଳନାରେ ଏବେ ଯାଉଛନ୍ତି। ତେଣୁ ସେଇ ଜିନିଷକୁ ଷ୍ଟ୍ରଙ୍ଗଲି ଅପୋଜ୍ କଲା ଚାଇନା। ଚାଇନା ସେ ଜିନିଷ କହୁଛି ବିଲକୁଲ ଏବେ ୱାହାନ୍ ଭାଇରସ୍ କୁହାଯିବ ନାହିଁ କି ଚାଇନା ଭାଇରସ୍ କୁହାଯିବ ନାହିଁ, କ'ଣ କୁହାହେବ ନା, ଏଇଟା କୁହାହେବ COVID-19, କରୋନା ଭାଇରସ୍ ଡିଜିଜ୍ 19। 19 ସେଇଥିପାଇଁ ଅଲରେଡ଼ି ଡୋନାଲ୍ଡ ଟ୍ରମ୍ପ ଜାଣିସାରିଲେଣି ତାଙ୍କ ସ୍ଥିତି କେଉଁଠି ନା କେଉଁଠି ଟଳମଳ ହେଉଛି, କାରଣ 2020ରେ ଏବେ ତାଙ୍କର ଇଲେକ୍ସନ୍ ଅଛି। ପ୍ଲସ୍ ସେ ଯାହା ବି ଆମେରିକା ପାଇଁ କରିଥିଲେ, ଜବ୍ କ୍ଷେତ୍ରରେ କହିପାରିବା, ସେୟାର ମାର୍କେଟ୍ କଥା କହିପାରିବା, ରିଏଲ ଇଷ୍ଟେଟ୍, ସବୁ ଜିନିଷ ପାଣିରେ ମିଶାଇ ଦେଇଛି ଚାଇନାରେ ଯେଉଁ ଭାଇରସ୍। ତେଣୁ ଯଦି ଆହୁରି ଚାଇନା ସହିତ ପଙ୍ଗା ନେବେ ଏବେ ଡୋନାଲ୍ଡ ଟ୍ରମ୍ପ, ମେ ବି ଚାଇନା ତାଙ୍କୁ ସେଇ ଜିନିଷକୁ ସରପ୍ରାଇଜ୍ କରିଦେବ, କିମ୍ବା ତାଙ୍କର ଇଲେକ୍ସନ୍ ଟାଇମ୍ର ଚାଇନା ମେ ବି ତାଙ୍କୁ ଖତରନାକ ସିଚୁଏସନ୍ରେ ପକାଇ ଦେଇପାରେ। ତେଣୁ ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଅଲରେଡ଼ି ଲାଷ୍ଟରେ ମାନିଗଲେ କି ମୁଁ ଆଉ କେବେ କହିବି ନାହିଁ ୱାହାନ୍ ଭାଇରସ୍ କିମ୍ବା ଚାଇନା ଭାଇରସ୍, ଆ ପରେ ମୁଁ କହିବି COVID-19। ତେଣୁ ଆମେ ଏଇଥିରୁ ସିମ୍ବଲ୍ ପାଇପାରିବା କି ଆମେରିକା କେଉଁଠି ନା କେଉଁଠି ଚାଇନାକୁ ଏବେ ଡରିବା ଷ୍ଟାର୍ଟ କଲାଣି, କାହିଁକିନା ସେ ଜାଣିନି ଆମର କେବେ ବି କରୋନା ଭାଇରସ୍ ଷ୍ଟାର୍ଟ ହେବ କିମ୍ବା ବନ୍ଦ ହେବ, କେବେ ଏ ଜିନିଷ କଣ୍ଟ୍ରୋଲ ଆସିବ ପୁରା ଆମେରିକାରେ। ନିଶ୍ଚିତ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।